ନମସ୍କାର, ଅର୍ଜୁନ ମୁର୍ମୁ, ରାଜ୍ୟ ସଭାପତି, ମାରିସା। ରାଜ୍ୟରେ ଛାତ୍ରୀ ନିବାସର ସଂଖ୍ୟା 6500ରେ ପହଞ୍ଚିଛି। କିନ୍ତୁ ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀଙ୍କ ଉପରେ ଯୌନ ନିର୍ଯାତନା, ଶୋଷଣ, ଆକ୍ରମଣ ଭଳି ଘଟଣା ବଢ଼ିବାରେ ଲାଗିଛି। ନାବାଳିକା ଛାତ୍ରୀ ଗର୍ଭବତୀର ଶିକାର ହେଉଛନ୍ତି। ଏହାର ହାର ପ୍ରତିଦିନ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଉପଯୁକ୍ତ ଶିକ୍ଷା ବଦଳରେ ଶିକ୍ଷକମାନେ ଛାତ୍ରୀମାନଙ୍କୁ କୋଉଠି ଖଟଉଛନ୍ତି ତ କୋଉଠି ଅକଥନୀୟ ଦଣ୍ଡ ଦେଉଛନ୍ତି। କେଉଁଠାରେ ଛାତ୍ରୀ ଗର୍ଭବତୀ ତ କେଉଁଠାରେ ଯୌନ ନିର୍ଯାତନାରେ ଶୋଷଣ ହେଉଛନ୍ତି। ନଷ୍ଟ ଚରିତ୍ରର ଚିତ୍ର ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ସରକାର? ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ବିବେଚନା କରି ଏଥିରେ ତୀକ୍ଷ୍ଣ ନଜର ଦେବାର ଆବଶ୍ୟକତା ରହିଛି। ଏହିପରି କିଛି ଘଟଣା ପାଇଁ ଆଜି ସମଗ୍ର ଭାରତବର୍ଷ, ସାରା ବିଶ୍ୱରେ ଲଜ୍ଜିତ ଏବଂ ନିନ୍ଦିତ। ସ୍କୁଲ, କଲେଜ, ହଷ୍ଟେଲ ଗୁଡ଼ିକରେ ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ନିର୍ଯାତନା, ଶୋଷଣ, ଆକ୍ରମଣ ଆଦିର ବିଚାର ପାଇଁ ଏବଂ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ମହିଳା ବିଚାରପତିଙ୍କ ତତ୍ତ୍ୱାବଧାନରେ ନ୍ୟାୟିକ କମିଶନ ଗଠନ କରାଯାଉ। ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ସୁରକ୍ଷା ଦୃଷ୍ଟିରୁ ସ୍କୁଲ, କଲେଜ, ହଷ୍ଟେଲ ଗୁଡ଼ିକରେ ସିସିଟିଭି ଲଗାଯାଉ। ପ୍ରତ୍ୟେକ ସ୍କୁଲ, କଲେଜ ଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଦିବାସୀ ସୁରକ୍ଷା ସେଲ୍ ଗଠନ କରାଯାଉ। ଅଭିଯୁକ୍ତ ଶିକ୍ଷକ ଏବଂ ଦୋଷୀ ବିରୋଧରେ କଠୋର ଦଣ୍ଡ ବିଧାନ ପ୍ରଣୟନ କରାଯାଉ।